କରି ମୁମ୍ବାଇ ପରେ ଦିଲ୍ଲୀ ଦେଶର ରାଜଧାନୀରେ ଓଡ଼ିଶା ଗାଞ୍ଜାର କ୍ରେଜ ଗଜପତିରୁ ଦିଲ୍ଲୀ ଭାୟା ଭୁବନେଶ୍ୱର ହେଉଛି ଏକ୍ସପୋର୍ଟ କୋରିଅରରେ ଗଞ୍ଜେଇ ଚାଲାଣ ବେଳେ ଧରା ପଡ଼ିଲେ ଦୁଇ ବେପାରୀ ଭୁବନେଶ୍ୱରର ଗାଞ୍ଜା ବେଷ୍ଟ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ବିବାଦୀୟ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଏହି ଚାଟ୍ ମେସେଜ୍ ସାରା ରାଜ୍ୟରେ ବେଶ୍ ହଇଚଇ ସୃଷ୍ଟି କରିଥିଲା ମହାନଗରୀ ମୁମ୍ବାଇ ଭଳି ରାଜଧାନୀ ଦିଲ୍ଲୀରେ ବି ଓଡ଼ିଶା ଗଞ୍ଜେଇର ଡିମାଣ୍ଡ ତେବେ ଏବେ ବଦଳିଛି ଚାଲାଣର ତରିକା ସେବେ ଟ୍ରେନ୍ ଏବେ କୋରିଅର ଗଜପତିରୁ ଆସୁଛି ଭୁବନେଶ୍ୱର ଦେଇ ଦିଲ୍ଲୀ ଯାଉଛି ଅବକାରୀ ବିଭାଗ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଗଞ୍ଜେଇ ମାଫିଆ ନୂଆ ତରିକାରେ କୋରିଅର ମାଧ୍ୟମରେ ଗଞ୍ଜେଇ ଚାଲାଣ ବେଳେ ଧରା ପଡ଼ିଲେ ଦୁଇ ଚାଲାଣକାରୀ ଏମାନଙ୍କଠାରୁ ପ୍ରାୟ 45 କେଜିର ଗଞ୍ଜେଇ ଜବତ ହୋଇଛି ଡ୍ରେସ୍ ଭିତରେ ଗଞ୍ଜେଇ ପୁରେଇ କୋରିଅର କରୁଥିଲେ ଦୁଇ ଯୁବକ ସନ୍ଦେହ ହେବାରୁ ପୋଲିସକୁ ଅବଗତ କରିଥିଲେ କୋରିଅର ସଂସ୍ଥା ସହିଦନଗର ପୋଲିସ ଘଟଣାସ୍ଥଳରେ ଗଞ୍ଜେଇ ଜବତ ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପେକିଂ ଉପରେ ସେମାନେ ଗାର୍ମେଣ୍ଟସ୍ ରଖୁଥିଲେ ସୋ ଦେଟ୍ କାମାଫ୍ଲେଜ୍ କଲା ଭଳିଆ ଜଣାପଡ଼ିବନି ଲୋକ ଲୋକ ଆମର କୋରିଅରରେ ଯିବ ଆଉ ଗଞ୍ଜେଇକୁ ପେକିଂ କରିକି ଦିଲ୍ଲୀକୁ ପଠାଉଥିଲେ ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଯେଉଁମାନେ ପେକିଂ କରୁଥିଲେ ମାନେ ଦୁଇ ଜଣଙ୍କ ଭିତରୁ ଜଣେ ଏଠୁ କନ୍ସାଇନମେଣ୍ଟ ବୁକ୍ କରୁଥିଲା କନ୍ସାଇନ୍ ଆର ଲୋକ ରହୁଥିଲା ଆଉ ମିନିମମ୍ ଯେତେବେଳେ କୋରିଅରରେ ଯାଉଥିଲା ଏଠୁ ଫ୍ଲାଇଟ୍ରେ ହଉ କି ଟ୍ରେନ୍ରେ ହଉ କି ବସ୍ରେ ହଉ ଏମାନେ ତା ଆଗରୁ ଯାଇକି ପହଞ୍ଚି ଯାଉଥିଲେ ଆଉ ନିଜେ କନ୍ସାଇନମେଣ୍ଟଟାକୁ ସେଠି ରିସିଭ୍ କରୁଥିଲେ ଯାଇକି ତ ଏଇଟା ଗୋଟେ ବହୁତ ଅର୍ଗାନାଇଜ୍ ୱେରେ ଚାଲିଥିଲା ଆମେ ଭେରିଫାଇ କରୁଛୁ ଯେଉଁ କୋରିଅରରେ ଯାଉଥିଲା ସେ କୋରିଅର ସଂସ୍ଥା କେଉଁ ହିସାବରେ ତାକୁ ଟ୍ରାନ୍ସପୋର୍ଟ କରୁଥିଲା ସେଟା କେତେଟା କନ୍ସାଇନମେଣ୍ଟ ଯାଇଛି ବସ୍ ଜରିଆରେ ଗଜପତି ମୋହନା ଅଞ୍ଚଳରୁ ଭୁବନେଶ୍ୱର ଆସୁଥିଲା ଗଞ୍ଜେଇ ରାଜଧାନୀରେ ଭଡ଼ା ଘରେ ରହୁଛନ୍ତି ଦୁଇ ଅଭିଯୁକ୍ତ ମନୀଷ କୁମାର ଓ ଅନିରୁଦ୍ଧ ମିଶ୍ର ଦୁଇ ଅଭିଯୁକ୍ତଙ୍କ ଘର ଦିଲ୍ଲୀରେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏହାକୁ ରିସିଭ୍ କରିବା ପରେ ଛୋଟ ଛୋଟ ପୁଡ଼ିଆ କରି ଡ୍ରେସ୍ ଭିତରେ ପ୍ୟାକିଂ କରୁଥିଲେ ପରେ ଜଣେ ସେଣ୍ଡର ହୋଇ ଏହାକୁ କୋରିଅର କରୁଥିବା ବେଳେ ଅନ୍ୟ ଜଣେ ରିସିଭର ହୋଇ ଫ୍ଲାଇଟ୍ରେ ଆଗୁଆ ଦିଲ୍ଲୀ ଯାଇ ଏହାକୁ ରିସିଭ୍ କରୁଥିଲେ ପୂର୍ବରୁ ତିନି ଚାରି ଥର ଏଭଳି ଚାଲାଣ କରାଯାଇଥିବା ସନ୍ଦେହ କରୁଛି ପୋଲିସ ଯାଉଥିଲା ସେ କୋରିଅର ସଂସ୍ଥା କେଉଁ ହିସାବରେ ତାକୁ ଟ୍ରାନ୍ସପୋର୍ଟ କରୁଥିଲା ଆଉ ସେଥିରେ କେତେଟା କନ୍ସାଇନମେଣ୍ଟ ଯାଇଛି ଆମକୁ ଯାହା ଡାଉଟ୍ ଲାଗୁଛି ଆଗରୁ ବି ଏମାନେ 4-5 ଥର କନ୍ସାଇନମେଣ୍ଟ ଅଲରେଡି ଦିଲ୍ଲୀକୁ ପଠାଇ ସାରିଛନ୍ତି ଏବେ ସବୁ ଜିନିଷକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନ୍ରେ ଆମେ ବାକି ଯେଉଁ ଯେଉଁ ଲୋକଙ୍କର ଇନଭଲ୍ଭମେଣ୍ଟ ଅଛି ଏଜେଣ୍ଟ କିମ୍ବା କୋରିଅର ସଂସ୍ଥାର ଯଦି କିଛି ଇନଭଲ୍ଭମେଣ୍ଟ ଥିବ ଆମେ ତାକୁ ବି ଏଥିରେ ଇନଭେଷ୍ଟିଗେସନ୍ କରିଥିଲୁ ପୂର୍ବରୁ ବାଙ୍ଗାଲୋର ଓ ତେଲେଙ୍ଗାନାରୁ ଓଡ଼ିଶା ଗଞ୍ଜେଇ ଜବତ ହୋଇସାରିଛି ଟ୍ରେନ୍ ଜରିଆରେ କଲିକତା ଚାଲାଣ ବେଳେ ମଧ୍ୟ ପୋଲିସ ହାତରେ ବ୍ୟବସାୟୀ ଧରା ପଡ଼ିଛନ୍ତି ଏବେ ଏପରି ଅଭିନବ ଉପାୟରେ ଦିଲ୍ଲୀକୁ ଗଞ୍ଜେଇ ଚାଲାଣ ଦିଲ୍ଲୀ ମାର୍କେଟରେ ଓଡ଼ିଶା ଗଞ୍ଜେଇର ହାଇ ଡିମାଣ୍ଡ ଥିବା ସ୍ପଷ୍ଟ ପ୍ରମାଣିତ କରୁଛି ଭୁବନେଶ୍ୱରରୁ ରୋଶନ ରଥ ସୁଶାନ୍ତ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍